ସାଙ୍ଗମାନେ ଅବିକା ଆମର ଶ୍ରାବଣ ମାସ ଚାଲିଛି ତ କାହା ଘରେ ଆଇଁଷ କାହା ଘରେ ସାଧା ହେଉଥିବ, କିନ୍ତୁ ସତ କହିବାକୁ ଗଲେ ଆମ ଘରେ ବି ସାଧା ହେଉଛି। ସବୁବେଳେ ସତ ମସଲା ତରକାରୀ ଖାଇକି ମାନେ ବୋରିଂ ଲାଗେ, ଆଉ ବେଶୀ ମସଲା ଖାଇଲେ ବି ଦେହ ପାଇଁ ଭଲ ନୁହଁ। ତ ଆଜି ଇଚ୍ଛା ହେଲା ଆମେ ଦୁଇ ଯା ମିଶିକି କହିଲୁ, ପାଗ ଯେଉଁ ଏବେ ଖାଲି ତ ବର୍ଷା ହେଉଛି, ତ ଦୁଇ ଯା ମିଶିକି କହିଲୁ ଚାଲ ଆମେ ଆଜି ମୁଗ ଡାଲି ଡାଲମା କରିବା, ଆଉ କେଉଁ ଡାଲି ପକାଇବାନି। ଏଇ ମୁଗ ଡାଲିରେ ଡାଲି ଖାଉ, ସଜନା ଶାଗ ମୁଗ ପକାଇଲେ ବି ଭାରି ଭଲ ଲାଗେ, ଆଉ ଖାସ୍ କରି ମୁଗ ଡାଲି ଟିକେ ରସୁଣ ଛୁଙ୍କ ହେଇଗଲା ନା ଖାଇବା ପୁରା ଜବରଦସ୍ତ ହେଇଯାଏ। ସବୁ ପରିବା ଆମେ ବୋଉଙ୍କୁ କହିଲୁ ବୋଉ କାଟିଦିଅ, ଆମେ ଏପଟେ ଡାଲମା ପାଇଁ ରେଡ଼ି କରିଦେଲୁ। ଡାଲମାରେ ଆମେ ପ୍ରେସରରେ ସବୁ ପରିବା ଗୋଟେ ଟମାଟର ପକାଏ, ଟମାଟର ଆମ ଘରେ କେହି ଖାଇବା ଭଲ ପାଆନ୍ତିନି ବୋଲି ସବୁ କାଢ଼ିକି ପ୍ଲେଟ୍ করে ଫୋପାଡ଼ି ଦିଅନ୍ତି। ତେଣୁ ମୁଁ ଗୋଟେ ଟମାଟର ପକାଇଦେଲେ, ଛେଚିକି ପକାଇଦେଲେ ଆଉ କ'ଣ ଡାଲମାରେ ମିଶିଯିବ, କେହି ତାକୁ କାଢ଼ି ପାରିବେନି। ଲୁଣ ହଳଦୀ ତେଜପତ୍ର ସିଝେଇଥିଲେ ଗୋଟିଏ ହୁଇସିଲ୍ ଦେବ, ବେଶୀ ହୁଇସିଲ୍ ଦେଲେ ଡାଲମାଟା ମାନେ ପୁରା ନାଳୁଆ ଆକାରରେ ହେଇଯିବ। ତାପରେ ତେଲରେ 4ଟା ଶୁଖିଲା ଲଙ୍କା, ଟିକେ ଜିରା ଆଉ ଟିକେ ସୋରିଷ କଟା ପିଆଜ ଥିଲା ପକାଇଦେଲୁ, ରସୁଣ ପକାଇ ଦେଇକି ତାକୁ ବଢ଼ିଆ ସେ କ'ଣ ଫ୍ରାଏ କରିଦେଲୁ, ମାନେ ଭଲ ପାଗିଗଲା। ପାଗିଗଲା ପରେ ଏପଟେ ଡାଲମା ଆମେ ଚାମୁଚେ ପକାଇକି ତାକୁ ଢାଙ୍କୁଣି ସହ ଘୋଡ଼େଇଦେଲୁ। ଢାଙ୍କୁଣି ଘୋଡ଼େଇ ଚୁଙ୍କଟା କ'ଣ ସେଇଥିରେ ରହେ। ତାପରେ ଆମେ ଡାଲମାଟା ଛୁଙ୍କ ପ୍ରେସର ଏପଟେ ମୁଁ ଢାଳିଦେଲି। ପ୍ରେସର ଗୋଟିଏ 2 ସେକେଣ୍ଡ ତାକୁ ଫୁଟିବା ଦେବ। ଫୁଟିଗଲା ପରେ ଦେଖନ୍ତୁ ଫୁଟୁଛି ନା, ତାପରେ କଟା ଧନିଆ ପତ୍ର ଜିରା ଲଙ୍କା ଗୁଣ୍ଡ ପକାଇକି ତାକୁ ଆମେ ଡାଲମାଟାକୁ ଘୋରିକି ରଖିଦେଲୁ। ଏପଟେ ଆମର କାଙ୍କଡ଼ ପୋଟଳ ଆଳୁ ଭଜା ହେଇଥିଲା, ଭାତ ହେଇଥିଲା। ସବୁ ଜିନିଷ ଗରମ ଗରମ ଖାଇବା ଯେଉଁ ମଜା ଅଛି ନା, ପ୍ଲେଟ୍ରେ ମୁଁ ବାଢ଼ିଦେଲି, ଡାଲମା ବାଢ଼ିଦେଲି, କାଙ୍କଡ଼ ଆଳୁ ଭଜା ଭାତ ଖାଇଦେଲି, ଶାନ୍ତି ହେଇକି ଶୋଇପଡ଼ିଲି। କାଲି ଦେଖା ହେବ।